ଆଜ୍ଞା ବୋଲେ ଯୁଗ ଡେଭଲପ୍ ହେଉଛି, ବୁଝିପାରୁଛନ୍ତି? ଲୋକମାନେ ବି ପୁରା 4G 5G ରୁ 7G ରେ ପହଞ୍ଚିଗଲେଣି ଅପଡ଼େଟ୍ ହେଇକି। ହେଲେ ମୁଁ ଜାଣିନଥିଲି ଏଇଠି ଠାକୁର ଦେବାଦେବୀ ବି ପୁରା ଅପଡ଼େଟ୍ ହେଇଗଲେଣି, ବୁଝିପାରୁଛନ୍ତି? ସିଏ ସେ ସାଂସ୍କୃତ ମନ୍ତ୍ରକୁ ଆଉ ଇଣ୍ଟରେଷ୍ଟ ନାହିଁ, ଡାଇରେକ୍ଟ ପୁରା ମାନେ ଡାଇରେକ୍ଟ ଡାଇରେକ୍ଟ ଫେସ୍ ଟୁ ଫେସ୍ ମନ୍ତ୍ର। ମାନେ ବୋଲେ ଆଗରୁ ଦେଖିବେ ଆମେ ଭାବିବୁ ଗୋଟେ ନନାଡ଼ା କା ଆଇଥିବ, ସେ କ'ଣ ଓଂ ହ୍ଲିଂ ଜଣାଉଛନ୍ତି, ଆମେ ମିଛୁଆ ନନାଡ଼ା ଆଉ ଗୋଟେ କ'ଣ ଆମେ ତୁଚ୍ଛା କହିଦେଉଛୁ ଆଉ। ଦେଖିଆ ଦେଖିଆ ତାର ଓଡ଼ିଆଟା କହିଲ କ'ଣ ନନା ମାନେ ଆଜିକାଲି ଆଉ ଭାବୁଛନ୍ତି ନା ଆଉ ସେମିତିଆ ମନ୍ତ୍ର ଆମେ ପଢ଼ିବୁ ନାହିଁ, ଡାଇରେକ୍ଟ ଯେଉଁ ଲୋକମାନେ ଆମକୁ ପୂଜା କରିବାକୁ ଡାକିଛନ୍ତି ସିଏ ଯେମିତି ଆମ ମନ୍ତ୍ର ପୁରା ବୁଝିପାରିବେ, ବୁଝିପାରୁଛନ୍ତି? ହୁଏତ ଏମାନେ ଟିକେ ଲାଟେଷ୍ଟ ନନା, ଅଲଗା ଯେଉଁ ନନାମାନେ ଅଛନ୍ତି ମନ୍ଦିରରେ ପୂଜା କରୁଛନ୍ତି କି ଭଲ ନନାମାନେ ଅଛନ୍ତି ସେମାନେ ଏମାନଙ୍କ କଥା କିଛି ବୁଝିପାରିବେନି ଆଜ୍ଞା, ଏମାନେ ହେଉଛନ୍ତି ଲାଟେଷ୍ଟ ନନା। ବା ଲାଟେଷ୍ଟ ନନାଙ୍କର ପୂଜା ଦେଖିକି ମୁଁ ଭାବୁଛି ମୋ ବାହାଘରକୁ ଏଇ ନନାକୁ ହିଁ ଡାକିବି, ଦେଖୁନାହାନ୍ତି? ଅଜା ତିନିଟା କରବୁ, ହଁ ଏଇ ଗାଡ଼ିରେ ଗୋଟେ ନା, ହଁ ଆଉ ଗୋଟେ ଗାଡି, ତିନି ଗାଡି ଆଗକୁ ଆଗ ପଛକୁ ପଛ, ଗାଡି ପୂଜା କରମାଣି ଗାଡି ଗାଡି, କ'ଣ କ'ଣ ଆଉ ଗୋଟେ ଗାଡି ପୂଜା କରମାଣି? ଅଜା ତିନିଟା କରବୁ, ହଁ ଏଇ ଗାଡ଼ିରେ ଗୋଟେ ନା, ହଁ ଆଉ ଗୋଟେ ଗାଡି, ତିନି ଗାଡି ଆଗକୁ ଆଗ ପଛକୁ ପଛ, ଗାଡି ପୂଜା କରମାଣି ଗାଡି ଗାଡି, ଗୋଟେ ଗାଁର ଗାଡି ଗୋଟେ ପିଲା, ଗୋଟେ ଗାଁର ଗାଡି ଗୋଟିଏ ପିଲା, ଆଗରେ ପୂଜା ପାଠ କରମାଣି। ମତେ ଲାଗୁଛି ଆଉ ଟିକେ ପରେ କହିବ ତିନିଟା ଗାଡି ପୂଜା କରମାଣି, ଆଉ ଟିକେ ଶୁଣିବା, ଗାଡି ପୂଜା କରମାଣି ଗାଡି ଗାଡି, ଗୋଟେ ଗାଁର ଗାଡି ଗୋଟେ ପିଲା, ଗୋଟେ ଗାଁର ଗାଡି ଗୋଟିଏ ପିଲା, ଅଜା ତିନିଟା କରବୁ, ହଁ ଏଇ ଗାଡ଼ିରେ ଗୋଟେ ନା, ହଁ ଆଉ ଗୋଟେ ଗାଡି, ତିନି ଗାଡି ଆଗକୁ ଆଗ ପଛକୁ ପଛ, ଗାଡି ପୂଜା କରମାଣି ଗାଡି ଗାଡି, ଗୋଟେ ଗାଁର ଗାଡି ଗୋଟେ ପିଲା, ଗୋଟେ ଗାଁର ଗାଡି ଗୋଟିଏ ପିଲା, ଆଗରେ ପୂଜା ପାଠ କରମାଣି। ତିନିଟା ଗାଡ଼ିରେ ଗୋଟିଏ ପୂଜା, ତିନିଟା ଯାକ ଗାଡ଼ିରେ ତିନିଟା ଶଙ୍ଖା ନଗା, ତିନିଟା ନେମ୍ବୁ ରଖିକି ଏକାଥରେ 1 ଲିଟର ମୋଡ଼ା। ଭାଇ ଏମିତିଆ ମନ୍ତ୍ର ଯଦି ହୁଏ ମୁଁ ବି କାଲଠୁ ନନା, ଏତିକିରେ ଆଜ୍ଞା ସରିଯାଏନି, ଆମ ନନା ଏବେ ଯିବେ 2 wheeler ଛାଡ଼ିକି ଟିକେ 4 wheeler ଆରେ, ବୁଝିପାରୁଛନ୍ତି? ମୋତେ ଲାଗୁଛି 4 wheelerରେ ସେ ଅଲଗା ମନ୍ତ୍ର ରଖିଥିବେ, କ'ଣ ପାଇଁ ଯାହାର 2 wheeler ଥିବ ସିଏ ଗୋଟେ ଅଲଗା ଅଳ୍ପ ପଇସା ଟିକେ ଦେବେ, ଯାହାର 4 wheeler ଥିବ ତାଙ୍କେ ଟିକେ ଅଧିକା ପଇସା ଦେବେ, ତାଙ୍କେ ଟିକେ ସେଇଠି ଯାଇକି ଏଇଟା ଗୋଟେ ଚାଙ୍ଗା ବୋଲା, ଏଇଟା ଥାଳି ଫାଳି ଧରିକି ନନା ପୁରା ଅରୁଆ ଚାଉଳ ପୁରା ହଳଦୀ ଗୋଳେ ଦେଇଛନ୍ତି ନା କେଶର ପକେଇ ଦେଇଛ ବା। ହଉ ହଉ ଟିକେ ଦେଖିବା ଆଇଟି ପୂଜାଟା, ପୂଜା ପାଠ କରମାଣି, ପୂଜା ପାଠ କରମାଣି, ଘିଚୁଧାଇ ପହର, ପୂଜା ପାଠ କରମାଣି, ପୂଜା ପାଠ କରମାଣି। ଆରେ ଭାଇ ଏଇଟା କି ମନ୍ତ୍ର, ପୂଜା ପାଠ କରମାଣି, ପୂଜା ପାଠ କରମାଣି, ମୁଁ କାଲଠୁ କହିବି ସତେ ସତ କଥା ଦେଖାମି, ସତ କଥା ଦେଖାମି। ମୁଁ ତ ଦେଖୁଛି ହେଲେ ନନା ଭୁଲ ଭାଲ ପୂଜା କରୁଛନ୍ତି, ଆଗକୁ ଯିବା ଦେଖିବା। ରାସ୍ତାରେ ପୂଜା ହେଉ ଅଛି, ରାସ୍ତାରେ ପୂଜା ପାଉଥିବେ, ଗାଡ଼ି ପୂଜା ଗାଡ଼ି ପୂଜା, ଗାଡ଼ି ପୂଜା ଗାଡ଼ି ପୂଜା, ଚକା ପୂଜା ଚାରି ଚକା, ଚାରି ଚକା ଚାରି ଚକା। ରାସ୍ତାରେ ପୂଜା ହେଉ ଅଛି, ରାସ୍ତାରେ ପୂଜା ପାଉଥିବେ, ଗାଡ଼ି ପୂଜା ଗାଡ଼ି ପୂଜା, ଗାଡ଼ି ପୂଜା ଗାଡ଼ି ପୂଜା, ଚକା ପୂଜା ଚାରି ଚକା, ଚାରି ଚକା ଚାରି ଚକା, ଗାଡ଼ି ଗାଡ଼ି ଚକା ଗାଡ଼ି ଚକା ମାନେ। ତାପରେ ମତେ ଲାଗୁଛି ସବୁ ପାର୍ଟସ୍ କହିବେ, ଗିଅର ପକା ଷ୍ଟେରିଂ ମୋଡ଼ା 1 liter ମଜା 1 liter, ଭାଇ ମୋ ମୁଣ୍ଡ ଟିଣ କରିଦେବେ ନନା। ଆହୁରି ଶୁଣ ଆହୁରି ଶୁଣ, ପୂଜା ପାଠ କରମାଣି ପ୍ରଭୁ, ପିଲାର ମଙ୍ଗଳ କରିବେ ପ୍ରଭୁ, ଯେଉଁ ତିନି ଜାଗାରୁ ତିନି ଜଣ, ତିନି ଜଣ ପିଲା ଆସିଛନ୍ତି ତିନି ଜାଗାରେ, ପ୍ରଭୁ ତାଙ୍କର ସର୍ବ ଜୟ କରନ୍ତୁ ପ୍ରଭୁ, ତିନି ଜାଗାର ପ୍ରଭୁ। ଏଇଟା ତ ପୁରା ହଦ ହଦ ପାର କରିଦେଲେ, ଟିକେ ଭଲକି ଶୁଣନ୍ତୁ କାନଡ଼ାରେ ଶୁଣନ୍ତୁ। ପୂଜା ପାଠ କରମାଣି ପ୍ରଭୁ, ପିଲାର ମଙ୍ଗଳ କରିବେ ପ୍ରଭୁ, ଯେଉଁ ତିନି ଜାଗାରୁ ତିନି ଜଣ,
तीन जन पिला आनिटा गाड़ी प्रभुतांतर सर्व जय करो प्रभु तीनटा ड्राइवर प्रभु तीनटा गाड़ी तांकर तीनटा गाड़ी पूजा रास्ता उपरे पूजा ए भाई तुम गोड़ तले पड़ी तुम्हें एमतीया नना साजनी जो मैंने सतरे पाठ साठ पढ़ी नना है तांके विश्वास करूँ तुम पूजा शुणी सुइसाइड करदे कि भाई मानने क्यों शेषर ठाकुर को भी छाड़ ना मानने पूजा पाठ ना एत मिछ कथा कहीकि लोक मान ठकुं आमे भी क्यों करवा पूजा दिन पूजा तो मात्र करिया पड़ियो हेले इमिता नन्ना आसिक आमको इमिते चंदन लगे कि बुझी पार तो करछन अवस्था आउ क्यों करिवा माने मु फर्स्ट टाइम देखिली ये नन्ना बूढ़ा हो गलेनी माने केबे टू इमिति रास्ता पूजा चका पूजा चका पूजा मत लगुच्छे दुर्गा पूजा रे जदि आसिबे से कहे सिंहर निश पूजा आउ खंडा पूजा हाँ थुआई ओना देखा पणा चकटा हे प्रभु जगन्नाथ पूजा पढ़ करवाणी प्रभु जिलार मंगल करिवे प्रभु जे तीन जगह रु तीन जन पिला तीन जगारे प्रभु सर्व जय करो प्रभु तीन ड्राइवर प्रभु आज्ञा एम पूजा ना मात्र प्रहसन करम मानक तो ठकुं आम आस्थे डाकुचु किंतु से मैंने भगवान को भी ठकिया को छाड़ू ना यही मानक इमी नरक जंत्रणा मिल हे प्रभु उपर जा ठाकुर को भी से मिचमिचिया मंत्र पढ़ की सन्तुष्ट करदे गाड़ी पूजा पाओ रास्ता रे प्रभु पूजा आर सबु जय कर हाउ आज्ञा एमती किसी कथ जदि आपण मखे घटू तेल फटाफट भिड बना थी पठे दिखुं मोर व्हाट्सअप नंबर में मोर व्हाट्सअप नंबर रोचे 8093954141 पक्का भिड पठे से पर्यटन निजे हसंतु अगर हसंतु समस्त हसर कारण बनतु हसल आज्ञा बिल्कुल टैक्स पड़ूनी रही नमस्कार।